ଜାଣିଛି ଅଜା ଆଈର ମାନେ ଆଖି ଖରାପ ସେ ଜାଣିଛି ବା ସେ କହିଲେ ଆଖିରେ ପଇଲେ କିଛି ହବନି ବୋଉଲ ଆଖି ବନ୍ଦ କରିଦିଅ ଓହୋ ଆରେ ମୁଁ ଶିବ ତାଣ୍ଡବ ଖାଲି ଏଇଠି ତ ତୁ ସାଇଲାନି 100 ଗ୍ରାମ କୋଉଠି ପିଠି ଲଗଉନ ଆଉ କୋଉ ପିଠି ଲଗଉନ ପିଠି ଏଠି ଗାଲ ଏଠି ନିଜର ପଛେ କଣ ହଉଛି ଓ ହେଇଗଲା ହେଇଗଲା ପାଉଡର ହଁ ପାଉଡର ଆଲୋ ମୋ ଲୁଗା ଗାଲରେ ଲଗେଇବୁ କଣ ଦେଖୁଛି କଣ ବେଶୀ ଜୋର ବାହାର କରିବୁନି ପାଟିରେ ପୁରା ନା ମତେ ମୋ ମୁଣ୍ଡରେ ପକା ନା ମୋ ଧନ ପୁରା ଦେଖେ ତା ଫାଳେ ଗାଲ ଖାଲି ଗାଲ ଖାଲି ମୁଁ କହିବି ଗୋଟିଏ ଲଗେଇବା ତୁ ମତେ ଗୋଟେ ଲଗେଇବୁ ଆସ ଆସ ଆମେ ଏଠି ଖେଳିଆ ଆସ ଆଇଠିକା ମୁଁ ଏଇନେ ଲେଖିବି ନୋଟ ଟିକେ ଟିକେ ପକେଇବୁ ହେଲା ମୁଁ ତୋ ଦେହରେ ବୋଲୁଛି ରହିକି ଦେଖିବୁ କେମିତି ଫଟୋ ଉଠେଇବା ନାଇଁ ତାଙ୍କ ଦେହରେ ତମ ନାଇଁ ତା ଦେହରେ ଏ ରଙ୍ଗ ନହେଲେ ମିଶେଇକି ବାଟିରେ ପାଣ୍ଡେ ପକେଇକି କରିବା ମୁଁ ତ ଭିଡିଓ କରୁଛି ନାଇଁ ଫଟୋଟା ମାଲୋ ମୋ ଜୀବନରେ କଣ ହଉଥିଲା